ଓଡ଼ିଶା ପାଇଁ ଅଶୁଭ ଅକ୍ଟୋବର, ପୁଣି ଅକ୍ଟୋବରରେ ବାତ୍ୟା ଛନକା। ଓଡ଼ିଶା ପାଇଁ ଅକ୍ଟୋବର ମାସ ସବୁବେଳେ ଅଶୁଭ ସାଜି ଆସିଥିବା ବେଳେ ପୁଣି ଚଳିତ ବର୍ଷ ମଧ୍ୟ ସେହି ଡର ଘନେଇଲାଣି। ଅଶାନ୍ତ ହେଉଛି ଆଣ୍ଡାମାନ ସାଗର। ୟୁରୋପିଆନ ମଡେଲର ଆକଳନ ଅନୁଯାୟୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଆଣ୍ଡାମାନ ସାଗର ଅଞ୍ଚଳରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ତୃତୀୟ ସପ୍ତାହ ଶେଷ ଆଡ଼କୁ ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି। ଆଇଏମ୍ଡି ମଡେଲ ମଧ୍ୟ ସମାନ ଆକଳନ କରିଛି। ପର୍ଯ୍ୟାୟକ୍ରମେ ଦେଖିବାକୁ ଗଲେ 12 ଅକ୍ଟୋବର 2013 ଫାଇଲିନ୍, 2014 ଅକ୍ଟୋବର 12 ହୁଡ୍ହୁଡ୍, 2018 ତିତ୍ଲିକୁ ସାମ୍ନା କରିଛି ଓଡ଼ିଶା। ଏହି ଅକ୍ଟୋବର ମାସ ବାତ୍ୟା ଓଡ଼ିଶାକୁ ଛାରଖାର କରିବାର ନଜିର ରହିଛି। ଏହାଛଡ଼ା 1999 ମହାବାତ୍ୟାକୁ ଏବେ ବି ଲୋକ ଭୁଲି ନାହାନ୍ତି। 2013 ଅକ୍ଟୋବରରେ ସଂଗଠିତ ଫାଇଲିନ୍ ବାତ୍ୟାରେ ପବନର ବେଗ ଥିଲା ଘଣ୍ଟା ପ୍ରତି 220 କିଲୋମିଟର। ରାଜ୍ୟର 18,374 ଗ୍ରାମ ଏହି ବାତ୍ୟା ଦ୍ୱାରା ପ୍ରଭାବିତ ହୋଇଥିଲା। 13.24 ନିୟୁତ ଲୋକ ଏହି ବାତ୍ୟାରେ ପ୍ରଭାବିତ ହୋଇଥିଲେ। ସେହିପରି 2014 ଅକ୍ଟୋବରରେ ସଂଗଠିତ ହୁଡ଼ହୁଡ଼ ବାତ୍ୟାରେ ପବନର ବେଗ ଥିଲା 100 କିଲୋମିଟର ପ୍ରତି ଘଣ୍ଟା। ଏହି ବାତ୍ୟାରେ 9,657 ଗାଁ, 3.34 ନିୟୁତ ଗ୍ରାମବାସୀ ପ୍ରଭାବିତ ହୋଇଥିଲେ। 2018 ଅକ୍ଟୋବରରେ ଆସିଲା ବାତ୍ୟା ତିତିଲି। ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ପବନ ବହିବାରୁ ଏହି ବାତ୍ୟାରେ 8,691 ଗାଁ ପ୍ରଭାବିତ ହୋଇଥିଲା। 6.03 ନିୟୁତ ବ୍ୟକ୍ତି ଏହି ବାତ୍ୟାରେ ପ୍ରଭାବିତ ହୋଇଥିଲେ। ସେପଟେ ଗତ 3 ବର୍ଷ ହେବ ଅକ୍ଟୋବର ମାସରେ କୌଣସି ବଡ଼ ପାଣିପାଗ ଜନିତ ସ୍ଥିତି ସୃଷ୍ଟି ହୋଇନାହିଁ। ହେଲେ ଚଳିତ ବର୍ଷ ଏହି ଧାରା ଭାଙ୍ଗିବା ସହ ଏକ ବଡ଼ ପାଣିପାଗ ଜନିତ ସ୍ଥିତି ସୃଷ୍ଟି ହେବା ନେଇ ଆଶଙ୍କା ଦେଖାଦେଇଛି। କାରଣ ଆଣ୍ଡାମାନ ସାଗର ଅଶାନ୍ତ ହେବା ପାଇଁ ଏବେଠାରୁ ପରିବେଶ ଅନୁକୂଳ ଆଡ଼କୁ ଗତି କରୁଛି। ସାମୁଦ୍ରିକ ସ୍ଥିତି ଓ ପାଣିପାଗ ଜନିତ କାରକଗୁଡ଼ିକ ସମୁଦ୍ରକୁ ଅଶାନ୍ତ କରିବାରେ ଲାଗିଛି। ସାଧାରଣତଃ ଦେଖିବାକୁ ଗଲେ ଅକ୍ଟୋବର ମାସରେ ଆସୁଥିବା ବାତ୍ୟାଗୁଡ଼ିକ ଅଧିକ ଶକ୍ତିଶାଳୀ ହୋଇଥାଏ, ଫଳରେ ଛାନିଆ ହେଲେଣି ଲୋକେ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।